ଉପରେ ଚିକଣ ଭିତରେ ଫମ୍ପା, ଏତେ ନିମ୍ନମାନର କାମ ଆଉ ରାତିରେ ବିଶେଷ କରି କାମ କଲା, ଦିନରେ ଟୋଟାଲ କାମ କଲା। ବାଲେଶ୍ୱର ଜିଲ୍ଲା ଫଗରାଇ ବ୍ଲକର ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତର ଲୋକେ ଏବେ ବିପଦରେ। ତୋ ବାତ୍ୟା ହବ ସେଥିରେ ଆମ ପୁରା ଆମ ଗାଁ ନୁହେଁ, 30 ଗାଁ ଏକଦମ ଆମର ପାଣି ମଗ୍ନରେ ଇଏରେ ହେଇଛି। ସମୁଦ୍ର ଢେଉ ବାଡ଼େଇଲାରୁ ବାଲି ଗୁଡ଼ାକ ଧୋଇ ଯାଉଛି, ତା ପରେ ପରେ ଗୋଟେ ପରେ ଗୋଟେ ପଥର ମୁକୁଳି ଯାଉଛି। ତଳେ ବାଲି ପୁରେଇ ଦେଲା ଆଉ ଉପରେ ପଥର ପେକି କରିକି ପଳେଇଗଲା ଛାଡ଼ିଗଲେ। ବାଲି ଯେତେବେଳେ ପୁରଉଛି ଆମେ ପ୍ରତିବାଦ କଲୁ, ତେଣୁ ସିଏ ଗୋଟେ ପୁଲିସ ଭୟ ଦେଖେଇକି ଆମକୁ ବସେଇବା ପାଇଁ ଚେଷ୍ଟା କରୁଛି। ଠିକାଦାର ପ୍ରାୟୋଜିତ ଭାବରେ ଥାନାରେ ମାମଲା ରୁଜୁ କଲେ, ସମସ୍ତଙ୍କୁ କେସ୍ରେ ଫସେଇବା ପାଇଁ ଚେଷ୍ଟା କଲେ। ସିଏ ମନ ଇଚ୍ଛା ଭାବରେ ଅଫିସର ରାଜନୈତିକ ନେତା ସେମାନଙ୍କୁ ପିସି କାରବାର କରି ଟୋଟାଲ ଟଙ୍କା ହଡପ କରିବା ପାଇଁ ସେ ଚେଷ୍ଟା ଚଳାଇଛନ୍ତି। ନିମ୍ନମାନର କାମ କରିକି ପୁଣି ଥରେ ଲୋକଙ୍କୁ କିଏ ବିପଦକୁ ଠେଲି ଦେଇଛି? ଠିକାଦାର ନିମ୍ନମାନର କାମ କରିବା ପରେ ତାକୁ କିଏ ସାହାଯ୍ୟ ସହଯୋଗ କରିଛି? ଏଥର ଜବାବ ମାଗୁଛି ଓଡ଼ିଶାରେ ମୁକୁଳା ବନ୍ଧ। ଶନିବାର ରାତି 9:30